ଆନ୍ଧ୍ରପ୍ରଦେଶର ଦାଦାଗିରି କୋରାପୁଟ ଜାମୁଗୁଡ଼ାର ସୀମାନ୍ତ ଜମି ଉପରେ ଦୃଷ୍ଟି, ଜମି ଚିହ୍ନଟ ପାଇଁ ପଥର ପୋତିବା ସହ ରଙ୍ଗ ଦେଲା ଆନ୍ଧ୍ର, ସ୍ଥାନୀୟ ଅଞ୍ଚଳରେ ଧସ୍ତାଧସ୍ତି। ପରି ପ୍ରସଙ୍ଗରେ କଂଗ୍ରେସ ବିଜେଡି ଷ୍ଟାଣ୍ଡକୁ ନେଇ ଚର୍ଚ୍ଚା, ଜଣେ କହୁଛି ଆଉ ଜଣେ କାଟୁଛି, ସୌମ୍ୟଙ୍କ ପାଇଁ ଛୋଟ ଘଟଣା ହତ୍ୟାକାଣ୍ଡ, ମନ୍ତ୍ରୀଙ୍କ ପାଇଁ ଦରଦ ଦେଖାଇଲେ ନିରଞ୍ଜନ। ଜଗତସିଂହପୁର ଜିଲ୍ଲାପାଳଙ୍କ ଅଫିସର କିରାଣୀଙ୍କ ଘରେ ଭିଜିଲାନ୍ସ, ସଂଯୁକ୍ତା ଦାସଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ, ଗାଁ ସାତପୁରା ସମେତ କଟକ ଜଗତସିଂହପୁରରେ ରେଡ୍। ଆଜିଠୁ ପିଏଲ୍ଜିଏ ସପ୍ତାହ, ମାଓ ପ୍ରବଣ ଜିଲ୍ଲାରେ ଆଲର୍ଟରେ ଯବାନ, ରାୟଗଡ଼ାରେ ପୋଷ୍ଟର ମାରିଲେ ମାଓବାଦୀ, ମାଲକାନଗିରିରେ ସୀମା ସିଂ ସହ କମ୍ବିଂ ଜୋରଦାର। ସତର ଦିନ ପରେ କୂଅରୁ ମିଳିଲା ମୃତଦେହ, ସୁନ୍ଦରଗଡ଼ କମଣ୍ଡ ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ, ଆସାମୀ ଏବେ ବି ପୋଲିସଠୁ ଦୂରରେ। ଅଭିନେତା ସନ୍ନି ଦେଓଲ କରୋନା ପଜିଟିଭ, ସୂଚନା ଦେଲେ ହିମାଚଳ ସ୍ୱାସ୍ଥ୍ୟ ସଚିବ, କୁଲ୍ଲୁରୁ ମୁମ୍ବାଇ ଫେରିବା ସମୟରେ ଆସିଲା ରିପୋର୍ଟ।